ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କ ସହିତ ଟିକେ ଆଲୋଚନା ଥିଲା, ଯେହେତୁ ସୋସିଆଲ ମିଡ଼ିଆରେ ଆମେ ସବୁ ବହୁତ ବନ୍ଧୁ ଆମେ ଏକଜୁଟ ହୋଇଛେ, ଆଉ ଆମମାନଙ୍କର ମତ କ'ଣ ଅଛି, କ'ଣ କରିବା ଆଗକୁ, କ'ଣ ହେବାକୁ ଯାଉଛି, ଏସବୁ ଚିନ୍ତା କରିବାର ଆମେ ଚିନ୍ତା କରୁଛେ। ତ ମୋର ସମସ୍ତ ବନ୍ଧୁମାନଙ୍କୁ ଗୋଟିଏ, ଏ ଯେଉଁ ଆଲୋଚନା ଆଜି ଆମେ କରୁଛେ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ତ କହିବାର ଉଦ୍ଦେଶ୍ୟ କ'ଣ ରହୁଛି, ବିଗତ ଦିନରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ବହୁତ ବ୍ରାହ୍ମଣ ଭାଇମାନେ ଭିଡ଼ିଓ ମାଧ୍ୟମରେ କହିଥିଲେ କି ଦାମ ରାଉତ ଉପରେ ନିନ୍ଦା ଅପମାନ ସବୁ ଜିନିଷ କରିଥିଲେ। ସେ ଭିତରେ ମୁଁ ମଧ୍ୟ, ଆପଣ ମୋ ଭିଡ଼ିଓ ମଧ୍ୟ ଦେଖିଥିବେ, ଯେହେତୁ କାହିଁକି ନା ଯେଉଁ ପ୍ରକାର ଯେଉଁ ଜାଗାରେ ସେ ଯେଉଁ ବ୍ରାହ୍ମଣ ମାନଙ୍କୁ ଅପମାନିତ କଲେ, ଭିକ ମାଗିବା କଥା କହିଲେ, ସେଇ କଥା ହିଁ ମୁଁ ରଖିବାକୁ ଚାହୁଁଛି। କାରଣ ଆମେ ଚାହୁଁଛୁ କି ମନ୍ତ୍ରୀ ପଦରୁ ବାହାରି ପଡ଼ିବା କିଛି ବଡ଼ କଥା ନାହିଁ। ରାଜନୀତିରେ ଏସବୁ ହୁଏ, ଯଦି କିଏ ଭୁଲ କରେ ତେବେ ଇଏ ମନ୍ତ୍ରୀ ପଦରେ କାଢ଼ିଦେବେ, ବହିଷ୍କାର କରିଦେବେ, ତ ସେଇଟା ମ୍ୟାଟର ନୁହଁ। ମୁଁ ଆଉ ଟିକିଏ ଆପଣଙ୍କ ସହିତ ଆଲୋଚନା କରୁଛି, ଆଉ ଆପଣ କେତେ ଯୁକ୍ତିଯୁକ୍ତ ଏ ଭିଡ଼ିଓଟି ଦେଖିବେ ଆଉ ମତ ଦେବେ ଆପଣଙ୍କର, କାହିଁକି ନା ଏକଜୁଟ ହୋଇକି ଯଦି ଆମେ ଗୋଟେ ବହୁତ ଦିନ ହେଲା ଦେଖିଲେଣି ଏ ଆରକ୍ଷଣ, ଜାତିଭେଦ ଏସବୁ ଯେଉଁ ଚାଲିଛି, ତ ଏ ଯେଉଁ ଜାତିଭେଦ ଉପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଆଜି ଯେମିତି ବହୁତ, ମୁଁ ପ୍ରଥମେ ବହୁତ ବଡ଼ ଆଉ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଦାମ ବାବୁ, ଆମ ଦାମ ରାଉତ ଦାମିଆ ଅଜାଙ୍କୁ ମଧ୍ୟ। କାରଣ ଓଡ଼ିଶାରେ ଯେତିକ ବ୍ରାହ୍ମଣ ସମାଜ ଗଠନ କରିଛନ୍ତି, ପ୍ରତ୍ୟେକ ଏରିଆରେ ଗଠନ ହେଇଛି, ଏକଜୁଟ ହେଇଗଲେ, ଏକଜୁଟ ହେଇକି ଏବେ ବର୍ତ୍ତମାନ ତାଙ୍କ ଘର ଉପରେ ଘେରାଉ କରିବେ ବୋଲି କହୁଛନ୍ତି, ବହୁତ ପ୍ରକାର ସବୁ ହେଇଛି। ତ ଆପଣମାନେ ସବୁ ଟିଭି ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଭାଇମାନେ, ଆମେ ଜେନେରାଲ କାଷ୍ଟ, ଓବିସି କାଷ୍ଟ, ଏସ୍ଟି ଏସ୍ସି ଯେଉଁ ରହୁଛି, ଏଇ ଯେଉଁ ତିନି କ୍ୟାଟେଗରି ଯେଉଁ ରହୁଛି, ଏଇ ଯେଉଁ ଏଇ ତିନି ଜଣ ଏକଜୁଟ ହୋଇକି ଆମେ ଆରକ୍ଷଣ ଉଠେଇବା ହଟେଇବା କଥା ଉଠେଇବା ପଡ଼ିବ। କାହିଁକି ନା ଆରକ୍ଷଣଟା କାହା ପାଇଁ ହେଇଛି, ପ୍ରଥମ କଥା ଗରିବ ମାନଙ୍କ ପାଇଁ ଆରକ୍ଷଣ କରାଯାଏ। ଗରିବ ଭାଇମାନେ ଏସ୍ଟି ଏସ୍ସିରେ ବହୁତ ଗରିବ ଅଛନ୍ତି ମାନେ ହଉଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଏସ୍ଟି ଏସ୍ସି ନାଁରେ ଏ ଯେଉଁ ସରକାର ଚାଲିଛି, ଚାହେ ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ, ବିଗତ ଦିନ ବହୁତ ସରକାର ଗୋଟେ ଗଲା ପରେ ଆଉ ଗୋଟେ ଆସୁଥିବ, କିଛି ମାନେ ଫରକ ପଡ଼ିବାର ନାହିଁ, ସେ ଆରକ୍ଷଣ ଚାଲିଥିବ, ହଟିବନି, ସେ ସବୁ ଚାଲିଥିବ, ଏସ୍ଟି ଏସ୍ସି ନାଁରେ ଲୁଣ୍ଠନ ହଉଥିବ, ଲୁଣ୍ଠନ ଏସ୍ଟି ଏସ୍ସି ନାଁରେ ଟଙ୍କା, ହଜାର ହଜାର କୋଟି ଟଙ୍କା ଡେଭଲପମେଣ୍ଟ ନାଁରେ ଲୁଣ୍ଠନ କରୁଛନ୍ତି ଆମେ, କାହିଁକି ନା ସେମାନଙ୍କର ଗୋଟେ ଚାବି କାଟି ସେଟା। ଓଡ଼ିଶା ଗରିବ ନାହିଁ, ଓଡ଼ିଶା ଗରିବ ଲୋକଙ୍କୁ ଗରିବ କରାଯାଉଛି ଏଇ ରାଜନୀତିଜ୍ଞ ମାନେ, ବୁଦ୍ଧିଜୀବୀ ରାଜନୀତିଜ୍ଞ ମାନେ। କାରଣ ଏ ଏବେର ଯୁଗ, ଯୁବପିଢ଼ି ମାନଙ୍କ ଯୁଗ, ଆପଣମାନଙ୍କର ଯୁଗ, ଆମମାନଙ୍କର ଯୁଗ, ଆମେ ହରିସାହୁର ପାଠପଢ଼ା ପଢ଼ିଲେ ହବ, 1942 ଲଭ୍ ଷ୍ଟୋରି। କାରଣ ସେ ଗୀତରେ ଗୋଟେ ଆକ୍ଷେପ ମୁଁ କହୁଛି ଆପଣମାନଙ୍କୁ, କି ଏକ ଲଡ଼କି କୋ ଯୋ ଏକ ନେତା କୋ ଦେଖା ତୋ ଏସା ନଗା ନହିଁ, ଏସା ଏକ ନେତା କୋ ଦେଖା ତୋ ଏସା ହୋଗା ବୋଲନା ଚାହିଁ। ତ କହିବାର ଉଦ୍ଦେଶ୍ୟ ଭାଇମାନେ, ଆଜି ଦାମବାବୁ ଯେଉଁ କଥାଟି କହିଲେ, ସମସ୍ତ ବ୍ରାହ୍ମଣ ପରିବାର ସଦସ୍ୟ ଯେତିକି ବନ୍ଧୁ ସମସ୍ତେ ଏକଜୁଟ ହେଇକି ବିରୋଧ କଲେ, ଠିକ କଥା, ମୁଁ ମଧ୍ୟ ବିରୋଧ କରିଛି, ଯେହେତୁ ମୋ ଭିଜୁଆଲ ମଧ୍ୟ ଆପଣ ଦେଖିଛନ୍ତି। ତ କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ଏହି ମୁଦ୍ଦାଟାକୁ ଆଉ ଆଗକୁ ବଢ଼େଇବାକୁ ପଡ଼ିବ, ଆଉ ଏ ମୁଦ୍ଦା ହିଁ ଆମର ଗୋଟେ ଆରକ୍ଷଣ ହଟେଇବା ପାଇଁ ମେନ୍ ମୁଦ୍ଦା ହେବ। ଯଦି ସରକାର ନବୀନ ପଟ୍ଟନାୟକ ଯଦି ରହିକି ତାଙ୍କେ ଯଦି କାଢ଼ିଦେଲେ, ବହିଷ୍କାର କରିଦେଲେ ଦାମ ରାଉତକୁ, ସେ ଆମେ ଦାମ ରାଉତକୁ ମଧ୍ୟ ସମର୍ଥନ କରୁଛୁ। ବହିଷ୍କାର କରିବାରେ କିଛି ଫାଇଦା ନାହିଁ, ବରଂ କ୍ଷମତାରେ ତାଙ୍କୁ ରଖନ୍ତୁ, କାହିଁକି ରଖନ୍ତୁ, ଯଦି ବହିଷ୍କାର କରିବାର ଅଛି ଆରକ୍ଷଣ ହଟାଇ ଦିଅନ୍ତୁ ଟୋଟାଲ, କାହିଁକି ନା ତାଙ୍କ ପାୱାର ବଳରେ ସେ ଯେତେବେଳେ ବହିଷ୍କାର କରିଦେଲେ, ତାଙ୍କ ପାୱାର ବଳରେ ଆରକ୍ଷଣ ମଧ୍ୟ ଉଠିପାରିବ ଓଡ଼ିଶାରେ ପ୍ରଥମ ଏଇଟା ଲାଗୁ କରନ୍ତୁ। ଯଦି ଭଲ ଲାଗିଲା ଭାଇମାନେ, ସମସ୍ତ ଭାଇମାନଙ୍କୁ ମୁଁ କହୁଛି, ଜେନେରାଲ ଓବିସି ଏସ୍ଟି ଏସ୍ସି ଇକ୍ୱାଲ ଦୁଇଟା ଜାତି ରହିବ, ଯୋଉଟାକି ଆମର ଝିଅ ପିଲା ଆଉ ପୁଅ ପିଲା।
ସେଥିରେ ଆପଣ ଉପର ତଳକୁ କରିପାରିବେ। ଯେହେତୁ କ୍ଷମତା ଝିଅ ନାରୀ ଜାତି ପାଇଁ ଆମେ ସମ୍ମାନ ଦଉଛେ, ନାରୀ ହିଁ ସବୁକିଛି। ଆଉ ଆଉ ଗୋଟେ କଥା, ହକ୍ର ଲଢ଼େଇ ଯଦି ସମସ୍ତଙ୍କୁ ଇକ୍ୱାଲ ରହିଲା, ସମସ୍ତେ ଏକଜୁଟ ହୋଇକି ହକ୍ର ଲଢ଼େଇ କରିପାରିବେ। ଏହା ହିଁ ମୋର ମନ୍ତବ୍ୟ ଭାଇମାନେ, ଆପଣମାନେ ଦେଖନ୍ତୁ ଆଉ ବିଚାର କରନ୍ତୁ, ଆଉ ଆପଣ ଚିନ୍ତାଧାରା ଏଥିରେ କିଛି ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନ।